ତୁମେ କେବେ ଭାବିଛ କି ଯେଉଁ ଜନଗହଳି ରବିବାର ଦିନ ହୋସାନ୍ନା ଚିତ୍କାର କରିଥିଲା, ସେହି ଜନଗହଳି ଶୁକ୍ରବାର ଦିନ ଚିତ୍କାର କରିଥିଲା, ତାହାଙ୍କୁ କ୍ରୁଶବିଦ୍ଧ କର। କେବଳ 5 ଦିନ ସ୍ୱାଗତଠାରୁ କ୍ରୁଶବିଦ୍ଧ ପର୍ଯ୍ୟନ୍ତ ଏହା କିପରି ହେଲା? ଆଉ ଆମେ ମଧ୍ୟ ସେହିପରି କରିବା ଉଚିତ ନୁହେଁ କି? ଆଜି ଆମେ 2000 ବର୍ଷ ପୁରୁଣା ଏକ ଘଟଣା ବିଷୟରେ ଆଲୋଚନା କରିବୁ, କିନ୍ତୁ ଆଜି ଆପଣଙ୍କ ଜୀବନ ସହିତ ସିଧାସଳଖ ପ୍ରାସଙ୍ଗିକତା ରଖୁଥିବା ଏକ ଘଟଣା। ଏହା ହେଉଛି ପାମ୍ ସଣ୍ଡେର କାହାଣୀ। ଯେତେବେଳେ ରାଜାମାନଙ୍କର ରାଜା ଗଧ ଉପରେ ଚଢ଼ି ଆସିଲେ, ସେହି ଦିନଟି ଇତିହାସର ସବୁଠାରୁ ଅସାଧାରଣ ଦିନ ଥିଲା। ଜେରୁସାଲମ, ପବିତ୍ର ନଗରୀ। ଏହା ନିସ୍ତାର ପର୍ବର ସମୟ ଥିଲା। ସମଗ୍ର ଇସ୍ରାଏଲରୁ ଲକ୍ଷ ଲକ୍ଷ ଲୋକ ଏଠାରେ ଏକାଠି ହେଉଥିଲେ। ବାୟୁ ଉତ୍ସାହ, ଆଶା ଏବଂ ପ୍ରତୀକ୍ଷାରେ ପରିପୂର୍ଣ୍ଣ ଥିଲା। ଶତାବ୍ଦୀ ଧରି ଲୋକମାନେ ଜଣେ ରାଜାଙ୍କ ଅପେକ୍ଷାରେ ଥିଲେ, ଜଣେ ରାଜା ଯିଏ ସେମାନଙ୍କୁ ଦାସତ୍ୱରୁ ମୁକ୍ତ କରିବେ। ଏବଂ ସେହି ଦିନ ସେ ଆସୁଥିଲେ। ପରମେଶ୍ୱରଙ୍କ ପୁତ୍ର, ଜଗତର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ। କିନ୍ତୁ ଲୋକମାନେ ଜଣେ ରାଜାଙ୍କୁ କଳ୍ପନା କରିଥିବା ପରି ଯୀଶୁ ଖ୍ରୀଷ୍ଟ ଆସି ନଥିଲେ। ବିଶ୍ୱ ଭାବିଥିଲା ଯେ ଜଣେ ରାଜା ଖଣ୍ଡା ଧରି ଆସିବେ। ସେ ଏକ ଜିତ ଶାଖା ନେଇ ଆସିଥିଲେ। ଇସ୍ରାଏଲର ରାଜା ଯିଏ ପ୍ରଭୁଙ୍କ ନାମରେ ଆସୁଛନ୍ତି। ଏହି ଦୃଶ୍ୟକୁ କଳ୍ପନା କରନ୍ତୁ। ହଜାର ହଜାର ଲୋକ ରାସ୍ତାରେ ଭିଡ଼ ଜମାଇଥିଲେ। କେତେକ ଲୋକ ସେମାନଙ୍କର ପୋଷାକ କାଢ଼ି ରାସ୍ତାରେ ବିଛାଉଥିଲେ। ଏହା ରାଜାମାନଙ୍କ ପାଇଁ ଥିଲା। କେତେକ ସବୁଜ ଖଜୁରୀ ଡାଳ କାଟି ସ୍ୱାଗତ ପାଇଁ ହଲାଇଥିଲେ। ପିଲାମାନେ, ବୃଦ୍ଧ, ଯୁବକ ସମସ୍ତେ ଏକାଠି ଚିତ୍କାର କରୁଥିଲେ, ହୋସାନ୍ନା, ହୋସାନ୍ନା, ଦାଉଦଙ୍କ ପୁତ୍ର ଧନ୍ୟ। ହୋସାନ୍ନା। ଏହି ଶବ୍ଦ କେବଳ ୱାଓ ନଥିଲା, ଏହାର ଅର୍ଥ ଥିଲା, ହେ ପ୍ରଭୁ ଆମକୁ ରକ୍ଷା କର, ହେ ପ୍ରଭୁ ଆମକୁ ରକ୍ଷା କର। ଏହା ଥିଲା ଜନସମାଗମର କ୍ରନ୍ଦନ, ଏକ ଭାଙ୍ଗି ପଡ଼ିଥିବା ଜାତିର ହୃଦୟସ୍ପର୍ଶୀ କ୍ରନ୍ଦନ। ମାଥ୍ୟୁ ଅଧ୍ୟାୟ 21 ପଦ 5। ସିଆନ୍ ନଗରୀକୁ କୁହା, ଦେଖ ତୁମ୍ଭର ରାଜା ତୁମ୍ଭ ପାଖକୁ ଆସୁଛନ୍ତି, ମୁମ୍ଭ ପାଖକୁ ଆସୁଛନ୍ତି। ସେ ନମ୍ର ଓ ସେ ଗୋଟିଏ ଗଧ ଉପରେ ଚଢ଼ି ଆସୁଛନ୍ତି। ହଁ, ଗୋଟିଏ ଗଧଛୁଆ ଉପରେ ଚଢ଼ିଛନ୍ତି। ସହିଛୁଆ ଏକ ସ୍ତନ୍ୟପାୟୀ ଗଧରୁ ଜନ୍ମ ହୋଇଛି। ଏବଂ ସେ ଆସିଲେ, କିନ୍ତୁ କାହା ଉପରେ? ଘୋଡ଼ା ଉପରେ ନୁହେଁ, ରଥ ଉପରେ ନୁହେଁ, ଏକ ଛୋଟ ଗଧ ଉପରେ। ଏହି ମୁହୂର୍ତ୍ତଟି ଗଭୀର ଥିଲା। ଏକ ଗଧ ଏକ ସୈନ୍ୟବାହିନୀର ପ୍ରତୀକ ନୁହେଁ, ବରଂ ଶାନ୍ତି ଏବଂ ସେବାର। ଯୀଶୁଖ୍ରୀଷ୍ଟ ବିଶ୍ୱକୁ କହୁଥିଲେ, ମୋର ରାଜ୍ୟ ଖଣ୍ଡା ସହିତ ନୁହେଁ, ବରଂ ପ୍ରେମ ସହିତ ଆସିବ। ଯୀଶୁଖ୍ରୀଷ୍ଟଙ୍କ ନମ୍ରତା ତାଙ୍କର ସର୍ବୋତ୍ତମ ଶକ୍ତି ଥିଲା। ଲୁକ ଅଧ୍ୟାୟ 9-10 ପଦ 37-38। ଯୀଶୁ ୟେରୁସାଲେମର ପାଖ ହାଇ ଆସୁଥିଲେ। ସେ ଜିତ ପର୍ବତର ପାଦ ଦେଶ ନିକଟରେ ପହଞ୍ଚିଲେ। ଯୀଶୁଙ୍କର ସମୁଦାୟ ଶିଷ୍ୟ ଦଳ ଖୁସି ଥିଲେ। ସମାନେ ଉଚ୍ଚ ସ୍ୱରରେ ପରମେଶ୍ୱରଙ୍କ ପ୍ରଶଂସା ଗାନ କରିବାକୁ ଲାଗିଲେ। ସମାନେ ଯେଉଁ ସବୁ ଶକ୍ତିର କାର୍ଯ୍ୟମାନ ଦେଖୁଥିଲେ, ସେଥିପାଇଁ ପରମେଶ୍ୱରଙ୍କ ସ୍ତୁତିଗାନ କଲେ। ପ୍ରଭୁଙ୍କ ନାମରେ ଆସୁଥିବା ରାଜା ଧନ୍ୟ। ସ୍ୱର୍ଗରେ ଶାନ୍ତି ଏବଂ ସ୍ୱର୍ଗରେ ଗୌରବ। ଶିଷ୍ୟମାନେ ଜାଣିଥିଲେ, ଏହା କୌଣସି ସାଧାରଣ ମୁହୂର୍ତ୍ତ ନୁହେଁ। ଏହା ହେଉଛି 500 ବର୍ଷ ପୂର୍ବରୁ ଜିଖରିୟ ଭବିଷ୍ୟବାଣୀ କରିଥିଲେ। ପରମେଶ୍ୱରଙ୍କ ପ୍ରତିଜ୍ଞା ପୂରଣ ହେଉଥିଲା। ଲୁକ ଅଧ୍ୟାୟ 9-10 ପଦ 39-40। ଜନଗହଳିରେ କେତେଜଣ ରହିଥିବା ଫାରୁସୀ ଯୀଶୁଙ୍କୁ କହିଲେ, ଗୁରୁ, ତୁମ୍ଭର ଶିଷ୍ୟମାନଙ୍କୁ ଏସବୁ କଥା ନ କହିବାକୁ କୁହ। କିନ୍ତୁ ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ କହୁଛି, ଏସବୁ କଥା ନିଶ୍ଚୟ କୁହାଇବ। ଯଦି ମାରେ ଶିଷ୍ୟମାନେ ଏସବୁ କଥା ନ କୁହନ୍ତି, ତାହାହେଲେ ଏ ପଥର ସବୁ ପାଟି କରି ତାହା ସବୁ କହିବେ। ଫାରୁସୀମାନେ ଚାହୁଁଥିଲେ ଯେ ସେମାନେ ଚୁପ୍ ରୁହନ୍ତୁ, ଶବ୍ଦ କରିବା ବନ୍ଦ କରନ୍ତୁ। କିନ୍ତୁ ଯୀଶୁଖ୍ରୀଷ୍ଟ କହିଥିଲେ, ଏହି ପ୍ରଶଂସା ବନ୍ଦ କରାଯାଇପାରିବ ନାହିଁ। ଯଦି ଲୋକମାନେ ଏହା କରିବେ ନାହିଁ, ତେବେ ପଥରଗୁଡ଼ିକ କରିବେ।
ପରମେଶ୍ୱରଙ୍କ ମହିମାକୁ କିଛି ବି ରୋକିପାରିବ ନାହିଁ। ଜଗତର ଶକ୍ତି କିମ୍ବା ମଣିଷର ମୂର୍ଖତା ନୁହେଁ। କିନ୍ତୁ ସେହି ଦିନ ଏକ ହୃଦୟ ବିଦାରକ ମୁହୂର୍ତ୍ତ ମଧ୍ୟ ଥିଲା। ଲୁକ ଅଧ୍ୟାୟ 9:10 ପଦ 41-12। ଯୀଶୁ ୟେରୁସାଲେମ ପାଖରେ ପହଞ୍ଚିଲେ। ଯୀଶୁ ୟେରୁସାଲେମ ନଗରକୁ ଦେଖି ତା ପାଇଁ କାନ୍ଦି ପକାଇଲେ। ଯୀଶୁ ୟେରୁସାଲେମକୁ କହିଲେ, ତୁମ୍ଭକୁ କିପରି ଶାନ୍ତି ମିଳିପାରିବ ତାହା ତୁମ୍ଭମାନେ ଆଜି ଅନ୍ତତଃ ଜାଣିପାରନ୍ତ। କିନ୍ତୁ ତାହା ତୁମ୍ଭମାନେ ଜାଣିପାରିବ ନାହିଁ, କାରଣ ତାହା ତୁମ୍ଭ ପାଖରୁ ଗୁପ୍ତ ରଖାଯାଇଛି। ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କରୁଥିଲେ, କିନ୍ତୁ ଯୀଶୁ କାନ୍ଦୁଥିଲେ। କାହିଁକି? କାରଣ ସେ ଜାଣିଥିଲେ ଏହି ଜନଗହଳି ତାଙ୍କୁ ବୁଝିପାରିନଥିଲେ। ଲୋକମାନେ ଜଣେ ରାଜନୈତିକ ରାଜା ଚାହୁଁଥିଲେ, କିନ୍ତୁ ଯୀଶୁ ଆସିଥିଲେ ଜଣେ ଆଧ୍ୟାତ୍ମିକ ତ୍ରାଣକର୍ତ୍ତା ଭାବରେ। ଲୋକମାନେ ତାଙ୍କୁ ସ୍ୱାଗତ କରୁଥିଲେ, କିନ୍ତୁ ତାଙ୍କୁ ସ୍ୱାଗତ କରୁନଥିଲେ। କେତେବେଳେ ଆମେ ଆମ ଓଷ୍ଠରେ ଯୀଶୁଙ୍କୁ ଗ୍ରହଣ କରୁ, କିନ୍ତୁ ଆମ ହୃଦୟରେ ତାଙ୍କ ପାଇଁ କୌଣସି ସ୍ଥାନ ନାହିଁ। ବନ୍ଧୁ, ଏହି ଘଟଣା କେବଳ 2000 ବର୍ଷ ପୂର୍ବେ ଘଟିନଥିଲା। ଏହା ଆଜି ମଧ୍ୟ ଘଟୁଛି ଆମ ଜୀବନରେ, ଆମ ହୃଦୟରେ। 3ଟି ପ୍ରଶ୍ନ ସିଧାସଳଖ ତୁମକୁ। 5. ତୁମର ବିଶ୍ୱାସ କ'ଣ ଲୋକଙ୍କ ବିଶ୍ୱାସ? ଯେତେବେଳେ ସମସ୍ତେ ଚର୍ଚ୍ଚକୁ ଯାଆନ୍ତି, ତୁମେ ମଧ୍ୟ ଯାଅ। ଯେତେବେଳେ ସମସ୍ତେ ହାଲେଲୁୟା କୁହନ୍ତି, ତୁମେ ମଧ୍ୟ ଏହା କୁହ। କିନ୍ତୁ ତୁମେ କ'ଣ ଏକାନ୍ତରେ ମଧ୍ୟ ଯୀଶୁଙ୍କୁ ରାଜା ଭାବରେ ବିଶ୍ୱାସ କର? 2. ତୁମେ କ'ଣ ନିଜ ସର୍ତ୍ତରେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କର? ସେହି ଜନତା ଜଣେ ଶକ୍ତିଶାଳୀ ରାଜା ଚାହୁଁଥିଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଆଶା ପୂରଣ କରିନଥିଲେ, ସେମାନେ ମୁହଁ ଫେରାଇ ନେଇଥିଲେ। ଆମେ କ'ଣ କେବଳ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯେତେବେଳେ ସେ ଆମ କଥା ଶୁଣନ୍ତି? 3. କ'ଣ ଯୀଶୁ ଖ୍ରୀଷ୍ଟ ଏବେ ବି ତୁମର ଜୀବନ ପାଇଁ ଡାକୁଛନ୍ତି? ହୁଏତ ସେ ଏବେ ବି ତୁମର ଦ୍ୱାରରେ ଠିଆ ହୋଇଛନ୍ତି। ତୁମର ସହରକୁ, ତୁମର ହୃଦୟକୁ ଆସିବାକୁ ଚାହୁଁଛୁ। କିନ୍ତୁ କ'ଣ ଆମର ହୃଦୟ ତାଙ୍କ ପାଇଁ ଖୋଲା ଅଛି? ପାମ୍ ରବିବାର ଆମକୁ ମନେ ପକାଇ ଦିଏ, ଯୀଶୁ କୌଣସି ରାଜପ୍ରାସାଦକୁ ଆସିନଥିଲେ। ସେ କୌଣସି VIP ଫାଟକ ଦେଇ ଆସିନଥିଲେ। ସେ ଏକ ସରଳ ଗଧ ଉପରେ ଚଢ଼ି ଧୂଳିପୂର୍ଣ୍ଣ ରାସ୍ତାରେ ଚାଲିଥିଲେ, କେବଳ ଆମ ପାଖରେ ପହଞ୍ଚିବା ପାଇଁ। ଏବଂ ସେହି ରାସ୍ତା, ସେହି ଜେରୁସାଲେମ ରାସ୍ତା ସେଠାରୁ ଆଗକୁ ବଢ଼ିଥିଲା। ସେହି ରାସ୍ତା ଗେଥସେମାନି ଉଦ୍ୟାନ ଦେଇ ଯାଇଥିଲା। ସେହି ରାସ୍ତା କ୍ରୁଶକୁ ନେଇ ଯାଇଥିଲା। ସେ ସବୁ ଜାଣିଥିଲେ, ଏବଂ ତଥାପି ସେ ଆସିଥିଲେ ଆମ ପାଇଁ। ଯୀଶୁ ଖ୍ରୀଷ୍ଟ ସେହି କ୍ରୁଶ ବହନ କରିନଥିଲେ କାରଣ ତାଙ୍କୁ ବାଧ୍ୟ କରାଯାଇଥିଲା, ବରଂ ସେ ଭଲ ପାଉଥିଲେ। ଆଜି ପାମ୍ ରବିବାରେ ଆମେ ଆପଣଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଯୀଶୁ ଖ୍ରୀଷ୍ଟ ଏବେ ବି ଆପଣଙ୍କ ଜୀବନକୁ ଆସିବାକୁ ଚାହାନ୍ତି? ପ୍ରଶ୍ନ ହେଉଛି, ଆପଣ କ'ଣ ତାଙ୍କୁ ପ୍ରକୃତରେ ସ୍ୱାଗତ କରିବେ? ଭିଡ଼ ସହିତ ହୋସାନ୍ନା ଗାଇବା ସହଜ, କିନ୍ତୁ ଏକାକୀ। ଯେତେବେଳେ କେହି ଦେଖୁନାହାନ୍ତି, ଆପଣ କ'ଣ ଆଣ୍ଠୁମାଡ଼ି କହିପାରିବେ, ଯୀଶୁ ଖ୍ରୀଷ୍ଟ ଆପଣ ମୋର ରାଜା, ମୋ ଜୀବନକୁ ଆସ? ଆଜି ଏହି ବାର୍ତ୍ତା ଆବଶ୍ୟକ କରୁଥିବା ଲୋକଙ୍କ ସହିତ ଏହି ଭିଡିଓଟି ସେୟାର କରନ୍ତୁ ଏବଂ ଏହାକୁ ନିଜ ଜୀବନରେ ଘୋଷଣା କରନ୍ତୁ। ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମେ ତାଙ୍କ ରାଜ୍ୟର ନାଗରିକ ଏବଂ ଆମେ ତାଙ୍କୁ ହୋସାନ୍ନା କହି ଆମ ଓଠରେ ନୁହେଁ, ବରଂ ଆମ ଜୀବନରେ କହୁଛୁ। ହାଲେଲୁୟା।